हेलो फ्रेंड्स, मुँह हार्दिक। आज आम आलोचना करवा भारतर वैदेशिक नीति, एक मार्क एवं दुई मार्क प्रश्न उत्तर आलोचना करवा। तेणु भिडियोटी को ध्यान सहित शेष पर्यटन देखूँ। यहाँ हूँ पार्ट टू। पार्ट वन मुलरेडी अपलोड कर सारी। जदि तुम्हें देखना तो डिस्क्रिप्शन लिंक अच्छे जैक तुम्हें देखिपर। जदि आपम चेल नुआ चेल टी सब्सक्राइब कर दिंतु और भिडियोटी को लाइक कर दिंतु। तो चलतु एवं आरंभ करवा। प्रथम प्रश्न, भारतर वैदेशिक नीति मुख्य वैशिष्ट्य कौन? भारतर वैदेशिक नीतिर मुख्य वैशिष्ट्य कौन? उत्तर, भारतर वैदेशिक नीतिर मुख्य वैशिष्ट्य है विश्व शांति और निरापत्ता रक्षा करने। दुई, पंचशील नीति कौन? पंचशील नीति कौन? उत्तर, जवाहरलाल नेहरू को प्रधानमंत्री काल में भारत और चीन मध्य द्विपाक्षिक संपर्क रक्षा करने जो पांचटी नीति को आधार कर राजीनामा स्वाक्षरित होता ता पंचशील नीति नाम परिचित। तीन, सार्क कौन? सार्क कौन? उत्तर, दक्षिण एशिया सातटी राष्ट्र मध्य संपर्क और सहयोग रक्षापी गठित संघ सार्क नाम परिचित जहाँ 1985 मसीह डिसेम्बर मसने गठित होता। चार, वर्णबैषम्य नीति कौन? वर्णबैषम्य नीति कौन? उत्तर, दक्षिण आफ्रिकार गोरा शासक कोरा लोक विरोध में जो कोरा गोरा भेदभाव सृष्टि करते वर्णबैषम्य नीति कहा जाए। पांच, मैकमन सीमारेखा कौन? मैकमन सीमारेखा कौन? उत्तर, भारत और चीन मध्य सीमारेखार नाम मैकमन सीमारेखा। छ, ताशकंद शांति चुक्ति कौन? ताशकंद शांति चुक्ति कौन? उत्तर, 1966 मसीह सोवियत रूस मध्यस्थार भारत और पाकिस्तान मध्य स्वाक्षरित होता शांति चुक्ति को ताशकंद चुक्ति कहा जाए। सात, भारतर वैदेशिक नीतिर आधार कौन थिला? भारतर वैदेशिक नीतिर आधार कौन थिला? उत्तर, गोष्ठी निरपेक्षता थिला भारतर वैदेशिक नीतिर आधार। आठ, एलओसी कौन? एलओसी कौन? उत्तर, 1972 मसीह सिमिला चुक्ति अनुसार भारत पाकिस्तान मध्य युद्ध विरती रेखा को पुनर्निर्धारण करागला जहाँ एलओसी बा नियंत्रण रेखा नाम परिचित। न, जेकेएलएफ, जेकेएलएफ कौन? उत्तर, 1989 मसीह जम्मू और काश्मीर मुक्ति संगठन बा जेकेएफएल नाम एक विच्छिन्नवादी संगठन गठन करागला जहाँ उद्देश्य थिला भारत रे अस्थिरता सृष्टि करिबा। दस, कारगिल युद्ध कौन? कारगिल युद्ध कौन? उत्तर, कारगिल युद्ध 1999 मसीह भारत और पाकिस्तान मध्य संगठित होता। एगार, एशिय संपर्क सम्मिलनी कौन? एशिय संपर्क सम्मिलनी कौन? उत्तर, एशिय संपर्क सम्मिलनी 1947 मसीह मार्च मसने नूआदिल्ली ठारे अनुषित होता। बार, 1911 मसीह कहा नेतृत्व में चीन रे विप्लव होता? 1911 मसीह कहा नेतृत्व में चीन रे विप्लव होता? उत्तर, 1911 मसीह डॉक्टर सन यात सेन को नेतृत्व में विप्लव होता। तेर, पूर्वबंग क्यों मसीह सृष्टि होता? पूर्वबंग क्यों मसीह सृष्टि होता? उत्तर, पूर्वबंग 1905 मसीह सृष्टि होता। चौदह, बंगलादेश क्यों मसीह सृष्टि होता? बंगलादेश क्यों मसीह सृष्टि होता? उत्तर, बंगलादेश 1971 मसीह सृष्टि होता। पंदर, केबे भारत पोखरान ठारे आणविक शक्ति परीक्षण करथिला? केबे भारत पोखरान ठारे आणविक शक्ति परीक्षण करथिला? उत्तर, 1999 मसीह भारत पोखरान ठारे आणविक शक्ति परीक्षण करथिला। षोहल, भारत केबे पाक अधिकृत काश्मीर आतंकवादी आड्डास्थल सर्जिकल स्ट्राइक कर भारत केवे पाक अधिकृत काश्मीर आतंकवादी आड्डास्थल सर्जिकल स्ट्राइक कर उत्तर भारत 2016 सेप्टेम्बर 30 तारीख में पाक अधिकृत काश्मीर आतंकवादी आड्डा सर्जिकल स्ट्राइक कर सतर पाक समर्थित आतंकवादी माने केवे भारत संसद उपर आक्रमण करते पाक समर्थित आतंकवादी माने केवे भारत संसद उपर आक्रमण करते उत्तर पाक समर्थित आतंकवादी माने 2001 मसीह भारत संसद उपर आक्रमण करते
18 କେଉଁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖା ଯାଇଥାଏ ଉତ୍ତର ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖା ଯାଇଥାଏ 19 ସିନ୍ଧୁ ନଦୀର ଜଳ ଆବଣ୍ଟନ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ନଦୀର ଜଳ ଆବଣ୍ଟନ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ଉତ୍ତର ସିନ୍ଧୁ ନଦୀର ଜଳ ଆବଣ୍ଟନ ରାଜିନାମା 1960ରେ ସ୍ୱାକ୍ଷରିତ ହୋଇଥିଲା 20 1996 ନଭେମ୍ବର ମାସରେ କେଉଁ ଚୀନ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ 1996 ନଭେମ୍ବର ମାସରେ କେଉଁ ଚୀନ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ ଉତ୍ତର 1996 ନଭେମ୍ବର ମାସରେ ଚୀନ ରାଷ୍ଟ୍ରପତି ଜିଆଙ୍ଗ ଜେମିନ୍ ଭାରତ ଗସ୍ତରେ ଆସିଥିଲେ 21 କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଉତ୍ତର 1995 ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା 22 ଭାରତର କେଉଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ପଠାଇଥିଲେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ପଠାଇଥିଲେ ଉତ୍ତର ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତି ରକ୍ଷା ସାମରିକ ବାହିନୀକୁ ପଠାଇଥିଲେ 23 LTTE କ'ଣ LTTE କ'ଣ ଉତ୍ତର LTTE ଏକ ତାଲିମ ଆତଙ୍କବାଦୀ ଗୋଷ୍ଠୀ ଶ୍ରୀଲଙ୍କାରେ ଇଲମ ରିପବ୍ଲିକ ଗଠନ ନିମନ୍ତେ ସଂଗ୍ରାମ କରୁଥିଲା ଓ ମାନବ ବୋମା ଦ୍ୱାରା ଭାରତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲା 24 ପାକିସ୍ତାନ 1998 କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା ପାକିସ୍ତାନ 1998 କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା ଉତ୍ତର ପାକିସ୍ତାନ 1998 ଚଗାଇ ପର୍ବତରେ ଆଣବିକ ଶକ୍ତି ପରୀକ୍ଷଣ କରିଥିଲା 25 କେବେ 25 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କିଏ ପାକିସ୍ତାନକୁ ସମର୍ଥନ କରିଥିଲା 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କିଏ ପାକିସ୍ତାନକୁ ସମର୍ଥନ କରିଥିଲା ଉତ୍ତର 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲା ଏବେ ଦେଖିବା ଡି 2 ବା 3ଟି ବାକ୍ୟରେ ଉତ୍ତର ଲେଖ 2 ବା 3ଟି ବାକ୍ୟରେ ଉତ୍ତର ଲେଖ ପ୍ରଥମ ପ୍ରଶ୍ନ ବୈଦେଶିକ ନୀତି କହିଲେ କ'ଣ ବୁଝ ବୈଦେଶିକ ନୀତି କହିଲେ କ'ଣ ବୁଝ ଉତ୍ତର ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ ସ୍ଥାପନ ନକଲେ ଚଳିପାରିବ ନାହିଁ ଏଣୁ ତାକୁ ଅନେକ ବୈଦେଶିକ ନୀତି ପ୍ରସ୍ତୁତ କରିବାକୁ ପଡ଼େ ହାଟମ୍ୟାନଙ୍କ ମତରେ ବୈଦେଶିକ ନୀତି ହେଉଛି ବୋଛା ଜାତୀୟ ସ୍ୱାର୍ଥକୁ ନେଇ ପ୍ରଣୀତ ନୀତି 2 ଗୋଷ୍ଠୀ ନିରପେକ୍ଷତା କ'ଣ ଗୋଷ୍ଠୀ ନିରପେକ୍ଷତା କ'ଣ ଉତ୍ତର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ରାଜନୀତିରେ 2 ବୃହତ୍ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ୍ ରୁଷିଆ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା ଏହି ଦୁଇଟି ରାଷ୍ଟ୍ର ଦ୍ୱାରା ଗଠିତ 2 ପରସ୍ପର ବିପରୀତ ଗୋଷ୍ଠୀକୁ କୌଣସି ସାମରିକ ସମର୍ଥନ ନ ଦେବା ହିଁ ହେଉଛି ଗୋଷ୍ଠୀ ନିରପେକ୍ଷତା 3 ପଞ୍ଚଶୀଳ କ'ଣ ଏହା କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ପଞ୍ଚଶୀଳ କ'ଣ ଏହା କେବେ ଓ କାହା ମାଧ୍ୟମରେ ସ୍ୱାକ୍ଷରିତ ହୋଇଥିଲା ଉତ୍ତର ରାଷ୍ଟ୍ରମାନଙ୍କ ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ 5 ନୀତି ବିଶିଷ୍ଟ ତଥ୍ୟର ନାମ ପଞ୍ଚଶୀଳ ଏହା 1954 ମଇ 29 ଦିନ ଭାରତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା 4 ପଞ୍ଚଶୀଳ ନୀତିର 2ଟି ନୀତି ଉଲ୍ଲେଖ କର ପଞ୍ଚଶୀଳ ନୀତିର 2ଟି ନୀତି ଉଲ୍ଲେଖ କର ଉତ୍ତର ପଞ୍ଚଶୀଳ ନୀତିର 5ଟି ନୀତିରୁ 2ଟି ନୀତି ହେଲା କ ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ ଓ କ ପାରସ୍ପରିକ ଅନାକ୍ରମଣ 5 ସାମ୍ରାଜ୍ୟବାଦ କହିଲେ କ'ଣ ବୁଝ ସାମ୍ରାଜ୍ୟବାଦ କହିଲେ କ'ଣ ବୁଝ ଉତ୍ତର ସାମ୍ରାଜ୍ୟବାଦ ଅର୍ଥ ହେଲା କୌଣସି ଏକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଶାସନ ନିଜ ହାତକୁ ନେବା ଏବଂ ଆର୍ଥିକ ଦୃଷ୍ଟିରୁ ତାହାକୁ ଶୋଷଣ କରିବା କୁହାଯାଏ ଉଦାହରଣ ପରାଧୀନ ଭାରତରେ ଇଂରେଜ ସାମ୍ରାଜ୍ୟବାଦ 6 ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ଭାରତ ସମ୍ବିଧାନରେ କି ବ୍ୟବସ୍ଥା ରହିଛି ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ଭାରତ ସମ୍ବିଧାନରେ କି ବ୍ୟବସ୍ଥା ରହିଛି ଉତ୍ତର ଭାରତ ସମ୍ବିଧାନର 51 ଧାରାରେ ଆନ୍ତର୍ଜାତିକ ବିବାଦର ସମାଧାନ ବ୍ୟବସ୍ଥା ରହିଛି ତଦନୁଯାୟୀ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା
କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଚେଷ୍ଟା କରିବ। 7 ଭିଟୋ କହିଲେ କ'ଣ ବୁଝ ଭିଟୋ କହିଲେ କ'ଣ ବୁଝ ଉତ୍ତର ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ପରିଷଦ 5 ଜଣ ସ୍ଥାୟୀ ସଦସ୍ୟଙ୍କୁ ଭିଟୋ କ୍ଷମତା ଦିଆଯାଇଛି। ଏହା ବଳରେ ଯଦି କୌଣସି ବିଷୟରେ ଏହି ସଦସ୍ୟଙ୍କ ମଧ୍ୟରେ କେହି ସହମତ ନ ହୋଇ ନିଷ୍ପତ୍ତି ବିରୋଧରେ ମତ ଦିଅନ୍ତି ତାହାକୁ ଭିଟୋ କୁହାଯାଏ। 8 ସିଆଟୋ କ'ଣ ସିଆଟୋ କ'ଣ ଉତ୍ତର ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ତା'ର ପ୍ରତିପକ୍ଷ ସୋଭିଏତ୍ ରୁଷିଆର ପ୍ରଭାବ ହ୍ରାସ ପାଇଁ ଅନେକ ସାମରିକ ଚୁକ୍ତି ପ୍ରୟୋଜନ କରିଥିଲା, ସେଥିମଧ୍ୟରୁ ସିଆଟୋ ଅନ୍ୟତମ। କାଶ୍ମୀରରେ ନିଜର ସ୍ଥିତିକୁ ଜାରି କରିବା ପାଇଁ ପାକିସ୍ତାନ ସିଆଟୋ ସଦସ୍ୟ ହୋଇଥିଲା। 9 ତାସ୍କେଣ୍ଟ ଚୁକ୍ତି କ'ଣ ତାସ୍କେଣ୍ଟ ଚୁକ୍ତି କ'ଣ ଉତ୍ତର କାଶ୍ମୀର ପ୍ରସଙ୍ଗରେ 1965 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସୋଭିଏତ୍ ରୁଷର ମଧ୍ୟସ୍ଥରେ ଯୁଦ୍ଧ ବିରତି ପରେ ତାସ୍କେଣ୍ଟଠାରେ 1966 ମସିହାରେ ଜାନୁଆରୀ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ତାହା ତାସ୍କେଣ୍ଟ ଶାନ୍ତି ଚୁକ୍ତି ନାମରେ ପରିଚିତ। 10 ବର୍ଣ୍ଣ ବୈଷମ୍ୟ ନୀତି କ'ଣ ବର୍ଣ୍ଣ ବୈଷମ୍ୟ ନୀତି କ'ଣ ଉତ୍ତର ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ଶାସକଙ୍କର ଧାରଣା ଥିଲା ଯେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନେ କୃଷ୍ଣକାୟମାନେ ସେମାନଙ୍କଠାରୁ ଶାରୀରିକ ଓ ମାନସିକ ଭାବେ ନିକୃଷ୍ଟତର, ତେଣୁ ନିଜକୁ ଶାସନ କରିବା ଅଧିକାର ସେମାନଙ୍କର ନାହିଁ। ଶ୍ୱେତାଙ୍କ ସରକାର ଏଭଳି ନୀତିକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। 11 ନିୟନ୍ତ୍ରଣ ରେଖା କହିଲେ କ'ଣ ବୁଝ ନିୟନ୍ତ୍ରଣ ରେଖା କହିଲେ କ'ଣ ବୁଝ ଉତ୍ତର 1972 ମସିହାରେ ସିମଳା ରାଜିନାମାରେ ଭାରତ ଓ ପାକିସ୍ତାନର ଯୁଦ୍ଧ ବିରତି ରେଖାକୁ ପୁନଃନିର୍ଦ୍ଧାରଣ କରାଯାଇଥିଲା। ଏହା ବର୍ତ୍ତମାନ ନିୟନ୍ତ୍ରଣ ରେଖା ଲାଇନ୍ ଅଫ୍ କଣ୍ଟ୍ରୋଲ ନାମରେ ପରିଚିତ। ଶୀତଳ ଯୁଦ୍ଧ କ'ଣ ଉତ୍ତର ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ବିଶ୍ୱରେ ଦେଖାଦେଇଥିବା 2 ଗୋଷ୍ଠୀ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ୍ ରୁଷିଆ ଉଭୟ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟିତ ହେଲେ, ଫଳରେ 2 ଦେଶ ମଧ୍ୟରେ ଦେଖାଦେଇଥିବା ଏହି ଅଦୃଶ୍ୟ ଓ ଅଘୋଷିତ ଯୁଦ୍ଧକୁ ଶୀତଳ ଯୁଦ୍ଧ କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶେଷ ହୋଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ 3 ବା 4 ମାର୍କ ବିଶିଷ୍ଟ ପ୍ରଶ୍ନ ଉପରେ ଆଲୋଚନା କରିବି, ଯେଉଁଟାକି ପାର୍ଟ 3 5